ମହାରାଜ, ଆଉ କେତେ ଦିନ ଆମେ ଏମିତି ଡରି ଡରି ବଞ୍ଚିବା? କିଛି ଦୋଷ ନଥାଇ ବି ଆମେ ଗତ କିଛି ମାସ ହେବ ସାଧୁଙ୍କର ସବୁ ଆଦେଶ ମାନୁଛେ। ହଁ, ତୁମେ ଏକଦମ ଠିକ୍ କହୁଛ। ମୋର ମଧ୍ୟ ଆଉ ଧୈର୍ଯ୍ୟ ନାହିଁ। ତେବେ ମୁଁ ଏକ ଉପାୟ ସ୍ଥିର କରିଛି। ଭାବୁଛି ତାଙ୍କୁ ଏ ବିଷୟରେ କହିଲେ ସେ ଆମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆପଣ କାହା ବିଷୟରେ କହୁଛନ୍ତି ମହାରାଜ? ଓ, ବୁଝିଗଲି। ଆପଣ ଶେଷରେ ଯଦୁମଣିଙ୍କ ସାହାଯ୍ୟ ଲୋଡ଼ିଲେ। ମୁଁ ତ ପ୍ରଥମରୁ ହିଁ କହିଥିଲି, ଯଦୁମଣି ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ଆମକୁ ଏ ସମସ୍ୟାରୁ ମୁକ୍ତ କରିବେ। ତେବେ କାଲି ସକାଳେ ଆମେ ଯଦୁମଣିଙ୍କୁ ଦେଖା କରିବାକୁ ଯିବା। ମହାରାଜ, ଆପଣ ଏଠି ଆଉ ସାଙ୍ଗରେ ରାଣୀମା ମଧ୍ୟ? କୁହନ୍ତୁ ମହାରାଜ, କିଛି ସମସ୍ୟା ଅଛି କି? ଶୁଣ ଯଦୁମଣି, ମୁଁ ଆଉ ତୁମ ମହାରାଜ ଗତ କିଛି ମାସ ହେବ ଏକ ଗୋଲୋକ ଧନ୍ଦାରେ ପଡ଼ିଯାଇଛୁ। ଗୋଲୋକ ଧନ୍ଦା? ଦୟାକରି ମୋତେ ଟିକିଏ ବିସ୍ତାର କରି କୁହନ୍ତୁ। ତେବେ ଶୁଣ ଯଦୁମଣି, ଆଜିକୁ ପ୍ରାୟ 2-3 ମାସ ତଳେ ଜଣେ ସାଧୁ ଆସି ମୋତେ ସାକ୍ଷାତ କଲେ। ମହାରାଜ, ମୁଁ ଜଣେ ନିର୍ଭୀକ ସାଧୁ। ଆପଣଙ୍କ ରାଜ୍ୟର ସୀମା ପରିଶେଷରେ ମୋ କୁଟୀର। ଆପଣଙ୍କ ଭଳି ସାଧୁ ଆଜି ମୋର ଏ ଉଆସରେ ଉପସ୍ଥିତ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ। ଏବେ କୁହନ୍ତୁ, ଆପଣଙ୍କର ଏଠାକୁ ଆସିବାର ଅଭିପ୍ରାୟ କ'ଣ? ମୁଁ ବି ନିଜକୁ ଭାଗ୍ୟଶାଳୀ ମନେ କରୁଛି କି ଯେ ଆପଣଙ୍କ ପରି ପରାକ୍ରମୀ ରାଜା ଏ ରାଜ୍ୟର ପାଳନକର୍ତ୍ତା। କିନ୍ତୁ ପୁଣି କ'ଣ? କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପୂର୍ବତନ ମହାରାଜ ମାନେ ଆପଣଙ୍କ ପିତା ଏବେ କିପରି ଅଛନ୍ତି? ନା, ମୋତେ କାହିଁ ଲାଗୁନି। ସେ ତ କେବେଠାରୁ ସ୍ୱର୍ଗବାସୀ। ଏ ରାଜ୍ୟ ପାଇଁ ଯୁଦ୍ଧରେ ସେ ପ୍ରାଣ ହରାଇଥିଲେ। ହଁ ମହାରାଜ, ଏ କଥାଟା ତ ପୁରା ରାଜ୍ୟବାସୀଙ୍କୁ ଜଣାଅଛି। ହେଲେ ମୃତ୍ୟୁ ସେପାରେ ସେ ଏବେ କିପରି ଅଛନ୍ତି, କ'ଣ ଆପଣ ସେ କଥା ଜାଣିଛନ୍ତି? ନା, ମୋତେ କାହିଁ ଲାଗୁନି। ନା, ତାହା ତ ଅସମ୍ଭବ। ମୃତ୍ୟୁ ସେପାରେ ସିଏ କିପରି ଅଛନ୍ତି ତାହା ମୁଁ କିପରି ଜାଣିବି? ହଁ, ଆପଣ ଠିକ୍ କହୁଛନ୍ତି। ତାହା ଆପଣ ସିନା ଜାଣିପାରିବେନି, କିନ୍ତୁ ମୋ ଭଳି ସାଧୁ ସଂସାର ତ୍ୟାଗୀ ତା ତ ଜାଣିପାରିବ। ଆପଣଙ୍କ ପିତା ସେଠି ଠିକ୍ ନାହାନ୍ତି। ତାଙ୍କର ମନର ଅବସ୍ଥା ଆଦୌ ଭଲ ନାହିଁ। ଭଲ ନାହିଁ? କିନ୍ତୁ କାହିଁକି? ସେ ଜୀବିତ ଥିବା ଅବସ୍ଥାରେ ଆପଣ ଆଉ ଆପଣଙ୍କ ରାଣୀ ତାଙ୍କର ପଦସେବା କରିନାହାନ୍ତି। କରିଛନ୍ତି? ନା, ମୋତେ କାହିଁ ଲାଗୁନି। ତେଣୁ ତାଙ୍କର ଇଚ୍ଛା ଅଛି କି ଯଦି ଆପଣ ଦୁଇଜଣ ତାଙ୍କ ପଦସେବା କରିବେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। କିନ୍ତୁ ଏବେ ତ ତାହା ଆଉ ସମ୍ଭବ ନୁହେଁ। ମହାରାଜ, ସମ୍ଭବ ନୁହେଁ? କାହିଁକି ନୁହେଁ? ଆପଣ ଯଦି କୌଣସି ପୁଣ୍ୟାତ୍ମାର ସେବା କରିବେ ତେବେ ସେଇ ସେବା ଆପଣଙ୍କ ପିତାଙ୍କ ନିମନ୍ତେ ଉତ୍ସର୍ଗ ହୋଇଯିବ। ହବ ନା ନାହିଁ? ସେଦିନ ଭାବବିହ୍ୱଳ ହୋଇ ସେହି ସାଧୁଙ୍କର ପଦସେବା କରିବା ପାଇଁ ସତ୍ୟ କରିଦେଲି। ଆଉ ସେଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆଉ ତୁମ ରାଣୀମା ତାଙ୍କର ପଦସେବା କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେ ସିଏ ଜଣେ ଢୋଙ୍ଗୀ। ସେ କୌଣସି ସାଧୁ ନୁହେଁ। ସେ ଆମିଷ, ମଦିରା ଓ ନାରୀମାନଙ୍କ ସହ ଲିପ୍ତ ରହୁଛନ୍ତି। ପଚାରିଲେ କହୁଛନ୍ତି ଯେ ଏସବୁ କୁଆଡ଼େ ମୋ ଶ୍ୱଶୁରଙ୍କର ଇଚ୍ଛା। ମହାରାଜ ତ ସତ୍ୟ କରିଦେଇଛନ୍ତି। ଏବେ ଆଉ କ'ଣ ସତ୍ୟ ଭାଙ୍ଗି ହେବ ନା ତାଙ୍କୁ ଦଣ୍ଡ ଦେଇ ହେବ? ଯଦୁମଣି, ଏ କଥା ଯଦି ରାଜ୍ୟବାସୀ ଜାଣିବେ ତେବେ ମୁଁ ଖୁବ୍ ଲଜ୍ଜିତ ହେବି। ସେମାନେ ମୋତେ ପରିହାସ କରିବେ। ବ୍ୟସ୍ତ ହୁଅନ୍ତୁନି ମହାରାଜ, ଆପଣଙ୍କ ଉପରେ
କୌଣସି ଲାଞ୍ଛନା ଲାଗିବାକୁ ଦେବନି ଏ ଅଧମ। ଆପଣ ଖାଲି ମୋତେ ନଅର ଭିତରକୁ ରାଜବୈଦ୍ୟ କରି ନେଇଯାଆନ୍ତୁ, ଆଉ ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ସେ ଭଣ୍ଡକୁ ମୁଁ କିପରି ଉଚିତ ଶିକ୍ଷା ଦେଉଛି। ମହାରାଜଙ୍କର ଜୟ ହେଉ। ଆସନ୍ତୁ, ମୁଁ ଆପଣଙ୍କୁ ହିଁ ପ୍ରତୀକ୍ଷା କରିଥିଲି। ମହାରାଜ, ଇଏ କିଏ? ମୋତେ ୟାଙ୍କର ପରିଚୟ ତ ଜଣା ନାହିଁ। ଇଏ ହେଉଛନ୍ତି ଆମର ରାଜବୈଦ୍ୟ, ମୋ ପିତାଙ୍କର ଅତ୍ୟନ୍ତ ନିକଟତମ। ତାଙ୍କ ଶରୀରର କୌଣସି ବି ଅସୁସ୍ଥତା ସମୟରେ ସିଏ ୟାଙ୍କୁ ହିଁ ମନେ ପକାଉଥିଲେ। ହେଲେ ସିଏ ଏବେ ଏଠାକୁ କାହିଁକି ଆସିଛନ୍ତି? କଥା କ'ଣ କି ସାଧୁ ମହାରାଜ, ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଆପଣଙ୍କ ମାଧ୍ୟମରେ ମହାରାଜଙ୍କର ପିତା ସ୍ୱର୍ଗରେ ସେବା ପାଉଛନ୍ତି, ତେଣୁ ମୁଁ ମଧ୍ୟ ଚିନ୍ତା କଲି କି ତାଙ୍କର ଶେଷ ଇଚ୍ଛା ସମ୍ପୂର୍ଣ୍ଣ କରିବି। ଆଚ୍ଛା, ଇଏ କି ଶେଷ ଇଚ୍ଛା? କି ଶେଷ ଇଚ୍ଛା? କଥା କ'ଣ କି ମୋତେ ଆପଣଙ୍କର ଗୋଛି କାଟିବାକୁ ପଡ଼ିବ। ମାନେ ଆପଣଙ୍କର ଗୋଇଠିର ଉପରି ଭାଗ ଶିର। ଗୋଛି କାଟିଦେବ? ହଁ। ଇଏ କି ଅସମ୍ଭବ କଥା ମହାରାଜ। ଇଏ କ'ଣ କହୁଛନ୍ତି? ଓହୋ ସାଧୁ ମହାରାଜ, ଆପଣ ପ୍ରଥମେ ସମ୍ପୂର୍ଣ୍ଣ କାରଣଟା ଶୁଣନ୍ତୁ। ମହାରାଜଙ୍କ ପିତା ପଣ କରିଥିଲେ ଯେ ଯେବେ ମହାରାଜଙ୍କର ପୁତ୍ର ସନ୍ତାନ ହେବ, ସେ ଗୁପ୍ତରେ ତାଙ୍କ ଗୋଛି କାଟି କିଛି ରକ୍ତ କୁଳଦେବୀଙ୍କ ନିକଟରେ ସମର୍ପଣ କରିବେ। ଆପଣ ତ ମହାରାଜଙ୍କ ପାଇଁ ଏତେ ସବୁ କରୁଛନ୍ତି, ତାଙ୍କର ଏଇ ଶେଷ ଇଚ୍ଛାଟା ସମ୍ପୂର୍ଣ୍ଣ କରନ୍ତୁ, ନା କ'ଣ କହୁଛନ୍ତି ସାଧୁ ମହାରାଜ? ତାହେଲେ ଆପଣ କାଲି ପ୍ରାତଃ ସମୟରେ ପ୍ରସ୍ତୁତ ରହିବେ। ମୁଁ ଆପଣଙ୍କ ଗୋଛି କାଟିବାକୁ ଆସିବି। ଯାହା ହଉ, ମହାରାଜଙ୍କର ଶେଷ ଇଚ୍ଛାଟା ପୂରଣ ହୋଇଯିବ। ସେଦିନ ରାତିରେ ସାଧୁକୁ ଆଉ ନିଦ ନାହିଁ, ଗୋଟା ପଣେ ଥରୁଥାଏ। ଆଉ ସେଇ ରାତିରେ ନଅର ଛାଡ଼ି ସେ ରାଇଜ ଛାଡ଼ି କୁଆଡ଼େ ଗଲା ଯେ ଆଉ ତା ପତା ମିଳିଲାନି। ଆଉ ଏପଟେ ରାଜା, ରାଣୀ ଓ ଗୋଛିକଟା ବୈଦ ସାଧୁର ଏ ଅବସ୍ଥା ଦେଖି ଠୋ ଠୋ ହେଇ ହସିବାକୁ ଲାଗିଲେ।